ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ଟଙ୍କାକୁ ପଇସାରେ ବ୍ୟକ୍ତ କରିବା ଶିଖିଥିଲେ। ଏହି ଭିଡ଼ିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଅଧିକ ଜାଣିବା। ଗଗୁ ଆଜି ସଉଦା କିଣିବା ପାଇଁ ଆସିଛି। ସେ ପ୍ରଥମେ ଭୋଳାକୁ ଏକ କିଲୋ ଚଣାର ଦାମ ପଚାରିଲା। ଭୋଳା ତାକୁ କହିଲା, ଏକ କିଲୋ ଚଣା ଆଠ ଟଙ୍କା ପଚାଶ ପଇସା ଅଟେ। ପିଲାମାନେ ତମେ ଜାଣିଛ କି, ଆମେ ଯେକୌଣସି ଜିନିଷର ଦାମକୁ ଏହିପରି ଭାବେ ମଧ୍ୟ ଲେଖୁ। ଏଠାରେ ବିନ୍ଦୁ ବା ଡଟ୍ର ବାମପଟେ ଲେଖା ସଂଖ୍ୟା ଟଙ୍କା ଏବଂ ବିନ୍ଦୁ ଡଟ୍ର ଡାହାଣ ପଟେ ଲେଖା ସଂଖ୍ୟା ପଇସା ଅଟେ। ଏହିପରି ଭାବେ ଏକ କିଲୋ ଚଣାର ଦାମ ଆଠ ଟଙ୍କା ପଚାଶ ପଇସା ହେଲା। ଏବଂ ପିଲାମାନେ, ତମର ମନେ ଅଛି କି, ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଯେ ଏକ ଟଙ୍କା ଶହେ ପଇସା ସହ ସମାନ ଅଟେ। ବର୍ତ୍ତମାନ ଯଦି ଆମକୁ ଏହା ଜାଣିବାକୁ ହେବ ଯେ ଚଣାର ଦାମ କେତେ ପଇସା ଅଟେ, ତେବେ ଆମେ ଏହାକୁ କିପରି କରିବା? ଏକ ଟଙ୍କା ଶହେ ପଇସା ସହ ସମାନ ଅଟେ, ତେବେ ଆଠ ଟଙ୍କା ହେଲା ଆଠ ଗୁଣନ ଶହେ, ଅର୍ଥାତ୍ ଆଠଶହ ପଇସା। ବର୍ତ୍ତମାନ ମୋଟ କେତେ ପଇସା ହେଲା ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ? ହଁ, ଆମକୁ ଆଠଶହ ପଇସାରେ ପଚାଶ ପଇସା ମିଶେଇବାକୁ ହେବ। ଏହିପରି ଭାବେ ଚଣାର ଦାମ କେତେ ହେବ କହିଲ ପିଲାମାନେ? ଚଣାର ଦାମ ହେବ ଆଠଶହ ପଚାଶ ପଇସା। ଗଗୁ ଭୋଳାକୁ ଚଣାର ମୂଲ୍ୟ ଦେଇଦେଲା ଏବଂ ଏକ କିଲୋ ଚଣା କିଣିନେଲା। ବର୍ତ୍ତମାନ ଗଗୁ ଭୋଳାକୁ ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ପଚାରିଲା। ଭୋଳା ଗଗୁକୁ ବିସ୍କୁଟର ଦାମ କହିଲା। ଯଦି ଗଗୁ ଭୋଳାକୁ ବିସ୍କୁଟ ପାଇଁ ଏହି ନୋଟ୍ ଏବଂ ଏହି ମୁଦ୍ରା ଦେଲା, ତେବେ ତମେ କ'ଣ କହିପାରିବ କି ବିସ୍କୁଟର ଦାମ କେତେ ଅଟେ? ସମ୍ପୂର୍ଣ୍ଣ ଠିକ୍। ଏଠାରେ ପାଞ୍ଚ ଟଙ୍କା ଏବଂ ଏକ ଟଙ୍କା ମିଶି ହୋଇଗଲା ଛ ଟଙ୍କା ଏବଂ ତିନୋଟି ପଚାଶ ପଇସା କେତେ ହେଲା? ତିନି ଗୁଣନ ପଚାଶ, ଅର୍ଥାତ୍ ଶହେ ପଚାଶ ପଇସା। ଏହାକୁ ଯଦି ଆମେ ଟଙ୍କାରେ ଲେଖିବା, ତେବେ କେତେ ଟଙ୍କା ହେବ? ଶହେ ପଇସା ହୋଇଗଲା ଏକ ଟଙ୍କା ଏବଂ ଆମ ପାଖରେ ଆଉ ପଚାଶ ପଇସା ରହିଲା। ଏହିପରି ଭାବେ ଶହେ ପଚାଶ ପଇସା ହୋଇଗଲା ଏକ ଟଙ୍କା ଏବଂ ପଚାଶ ପଇସା। ବର୍ତ୍ତମାନ ଯଦି ଆମେ ଏହାକୁ ଛ ଟଙ୍କାରେ ମିଶେଇବା, ତାହେଲେ ବିସ୍କୁଟ ପ୍ୟାକେଟର ଦାମ ସାତ ଟଙ୍କା ପଚାଶ ପଇସା। ବୁଝିଲ? ଏହାକୁ ଆମେ ବିନ୍ଦୁର ବ୍ୟବହାର କରି କିପରି ଲେଖିବା? ବହୁତ ସହଜ ଅଟେ। ଏହିପରି ଭାବେ ଗୋଟିଏ ବିନ୍ଦୁ କର। ବର୍ତ୍ତମାନ ବିନ୍ଦୁର ବାମ ପଟେ ଟଙ୍କାର ସଂଖ୍ୟା ସାତ ଲେଖ ଏବଂ ବିନ୍ଦୁର ଡାହାଣ ପଟେ ପଇସାର ସଂଖ୍ୟା ପଚାଶ ଲେଖ। ଏହିପରି ଭାବେ ଆମେ ବିସ୍କୁଟ ପ୍ୟାକେଟର ଦାମ ଟଙ୍କାରେ ଲେଖିପାରିବା। ପିଲାମାନେ, ଏଠାରେ ଗୋଟିଏ ସାବୁନର ମୂଲ୍ୟ ନୋଟ୍ ଏବଂ ମୁଦ୍ରାରେ ଲେଖାଯାଇଛି। ତମେ କହିପାରିବ କି ଗୋଟିଏ ସାବୁନର ମୂଲ୍ୟ କେତେ ଟଙ୍କା? ତମେ ଚାହିଁଲେ ଭିଡ଼ିଓକୁ ଅଟକେଇ ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେ ଏବେ ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଖୋଜିଛ। ଗୋଟିଏ ସାବୁନର ମୂଲ୍ୟ ତେର ଟଙ୍କା ପଚାଶ ପଇସା ଅଟେ। ଏଠାରେ ଗୋଟିଏ ତାଲିକା ଦିଆଯାଇଛି। ପିଲାମାନେ, ତମେ କ'ଣ ଏହି ତାଲିକା ପୂରଣ କରିପାରିବ କି? ତମେ ଚାହିଁଲେ ଭିଡ଼ିଓକୁ ଅଟକେଇ ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତମେ ତ ଏହାକୁ ସମ୍ପୂର୍ଣ୍ଣ ଠିକ୍ ଭାବେ ପୂରଣ କରିଛ। ଗଗୁ ନିଜର କିଣିଥିବା ଜିନିଷକୁ ନେଇ ବର୍ତ୍ତମାନ ନିଜ ଘରକୁ ଚାଲିଲା। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଦ୍ୱାରା
ଟଙ୍କାକୁ ପଇସାରେ ବ୍ୟକ୍ତ କରିବା ବିଷୟରେ ଅଧିକା ଜାଣିଲେ।